ଫୁଲ ଉପରେ ବସିଲା ବେଳେ ସୁରର ଗୋଟେ ଚୂର ଅଛି ଆଜି ତା ଜୁତାଟାକୁ ନେଇଗଲା ଧରି ପକେଇବେ ଇଏ ହଉଛନ୍ତି ମାନେ ଇଣ୍ଟରେଷ୍ଟିଂ ଓ ଟିଭି କି ବି ଏଠି ଉ ଟିଭି କହନ୍ତି ଧରି ପକେଇବେ ଆମେ ଗଞ୍ଜି ଖାଇନି ଏବଂ ଯେହେତୁ ଆମେ ଟିକେ ବେଙ୍ଗଲ ବର୍ଡରର ଆମ କଥା ଗୁଡା ଖାଇତେ ବସ୍ତେ ବସ୍ତେ ଶୋଇ ପଡିଲା ମୁଁ ବାଲେଶ୍ୱରରେ ଥରେ କହିଲି ମତେ ବସ୍ତେ ବସ୍ତେ ନିଦ ହେଇଗଲା କଣ କଣ ଅଖା ଅଖା ବୋଲି କହିଲେ ମାନେ ଆମର ଯୋଉଟା ବସ୍ତା ତାଙ୍କର ସେଟାକୁ ଅଖା କଣ ଆମର କଣ ବସୁ ବସୁ ଶୋଇ ପଡିଲା ସେମାନେ କହିଲେ ଆମର ବସ୍ତେ ବସ୍ତେ ଶୋଇ ପଡିଲା ଛୁ ଛୁ ମୁଁ ତତେ କହିବି ତୁ ବାଲେଶ୍ୱର ଷଣ୍ଢ ଛୁ ସେ ଝିଅ ସିଏ କଣ ମତେ ମାଇଲା ଆଚ୍ଛା ମୁଁ ବୁଢା ହେଇଗଲିଣି ଇଏ ବୁଢୀ ହେଇଗଲାଣି ଝିଅ ପିଲା ବୋଲି ପାରିଗଲୁ ଟୋକା ଜିମି ଯାଉଛି ତା ଦେହରେ ଟିପ ଦବୁ ମୁଁ ତତେ କହିଲି ତୁ ଉତ୍ତର ଓଡିଶା ଷଣ୍ଢ କହିଲା ଏ ପୁଅ ସେ ଟୋକାକୁ କଲର ଧରିଲା ଟପାକ ଟପାକ ସେ ପୁଅ ବାପା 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 କହିଲେ ଉତ୍ତର ଓଡିଶା ନୁହେଁ ତୁ ଓଡିଶା ଷଣ୍ଢ ପା ସେ ଟୋକା କହିଲା ପଳେଇଲା